ହେ ଏଭ୍ରିୱାନ୍, ମୋ ଡେଟା ଆଜି ଷ୍ଟାର୍ଟ କରିଥିଲି ଭିଟା ମେରିଗୋଲ୍ଡରୁ। ଖାଇସାରି ମୋର ବହୁତ ସାରା କପଡ଼ା ପଡ଼ିଥିଲା, ସୋ that ମୁଁ ତାକୁ ଆଜି ସଫା କରିକି ଶୁଖେଇ ନେଇଥିଲି। ମୁଁ ଯେବେ ବି ଶୁଖାଏ, ସେବେ ବର୍ଷା ଆସେ। Why, I don't know, God knows. Indra ଦେବତା ବୋଧେ କେବେ ଚାହୁଁନାହାନ୍ତି ମୁଁ କପଡ଼ା ଶୁଖାଏ ବୋଲି। ତାପରେ ମୋତେ ଏଠି କିଛି ରୋଷେଇ କରିବାର ଥିଲା, ତ ମୋତେ ଏମିତି କିଛି ରୋଷେଇ କରିବାର ଥିଲା। ଏଇଠି ମୁଁ ମୋର କଟାକଟି ସାରିକି ରୋଷେଇ ପୁରା ଖତମ କରିଦେଇଥିଲି ଆଣ୍ଡ ମୁଁ ଚାଲି ଯାଇଥିଲି ପଖାଳ ପାଖକୁ, କାହିଁକି ନା ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଇଥିଲା। ବର୍ଷା ପାଗକୁ ଟମାଟୋ ଦଳା, ବଢ଼ି ଆଳୁ ତରକାରୀ, କଟିକି ଭଜା, ଏମିତି ଇତ୍ୟାଦି ଇତ୍ୟାଦି ଖାଇ ଦେଇଥିଲି। ଖାଇକି ମୁଁ ଚାଲି ଯାଇଥିଲି ଛାତକୁ। ଛାତ ଉପରୁ ଗଲା ପରେ ଦେଖିଲି ଏତେ ସୁନ୍ଦର ଭାବରେ ପକ୍ଷୀମାନେ ଅଛନ୍ତି। ଲିଟରାଲି ଆପଣ ଟ୍ରଷ୍ଟ କରିପାରିବେନି। ଆପଣମାନେ ଯେଉଁ 50 ଟଙ୍କା ଦେଇକି ନନ୍ଦନକାନନରେ ଟିକେଟ୍ କାଟୁଛନ୍ତି, ସେଇଟା ବନ୍ଦ କରିଦିଅନ୍ତୁ। ଆମ ଛାତ ଉପରୁ ଆସିଲେ ମେ ବି ବେଟର ହବ। ଏଇଟା କୋଉ ପକ୍ଷୀ ମୁଁ ନିଜେ ବି ଜାଣିନି। ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଏଇଠି ମୁଁ ମୋର କପଡ଼ା ନେଇକି ପଳେଇ ଆସିଥିଲି। କପଡ଼ା ଯେତେବେଳେ ନେଇକି ଆସିଛି, ପୁଣି ବର୍ଷା ହେଲା। ଯାହା ହଉ, ଇନ୍ଦ୍ରଦେବତା ଟିକେ କୃପା କଲେ, ମୋର କପଡ଼ା ଶୁଖି ଯାଇଥିଲା। ଦିନରେ ରୋଷେଇ କରିବା ପାଇଁ ମୋର ଆଜି ଇଚ୍ଛା ନଥିଲା, ତ ମୁଁ ଆଣି ଦେଇଥିଲି ରୋଲ। ରୋଲ ଖାଇସାରି ମୋର ନଜର ପଡ଼ିଥିଲା ଜାମୁକୋଳି ଉପରେ। ଜାମୁକୋଳି ପିଲାଦିନେ ବହୁତ ଖାଉଥିଲି, ଏବେ ଆଉ ମୋତେ ମିଳୁନି। ଏବେ 200 ଟଙ୍କା ତାର କିଲୋ। କିଏ କିଏ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ।